ଭାରତୀୟ ରାଜନୀତିରେ ବର୍ତ୍ତମାନର ତଥାକଥିତ ଚାଣକ୍ୟ, ହୋମ୍ ଡିପାର୍ଟମେଣ୍ଟ ଯାହାଙ୍କ ଅଧୀନରେ ଅଛି, ଗୃହ ବିଭାଗର କାର୍ଯ୍ୟଦକ୍ଷତାକୁ ସମସ୍ତେ ଦେଖିଲେ ମଣିପୁର ହିଂସା ସମୟରେ। ମଣିପୁରରେ ନାରୀଙ୍କୁ ଉଲଗ୍ନ କରି ପ୍ୟାରେଡ୍ କଲାବେଳେ ନୀରବଦ୍ରଷ୍ଟା ସାଜିଥିଲା ଗୃହ ବିଭାଗ। ନାମକୁ ମାତ୍ର ହୋମ୍ ମିନିଷ୍ଟର, କିନ୍ତୁ ଅନ୍ୟର ଘର ଭାଙ୍ଗିବାରେ ଧୁରନ୍ଧର। ନାମକୁ ମାତ୍ର ହୋମ୍ ମିନିଷ୍ଟର, କିନ୍ତୁ ଅନ୍ୟର ପାର୍ଟି ଭାଙ୍ଗି ନିଜେ ସରକାର କରିବାରେ ଧୁରନ୍ଧର। ମଣିପୁର, ହରିୟାଣା ଦଙ୍ଗା ରୋକିବାରେ ଅସଫଳ, କିନ୍ତୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟରେ ରୁଲିଂ ପାର୍ଟିକୁ ଭାଙ୍ଗି ସେଠି ବିଜେପି ସରକାର କରାଇବାରେ କଳାକୌଶଳକୁ ଦେଶ ବେଶ୍ ଭଲ ଭାବରେ ଦେଖିଲା। 2010 ମସିହାରେ ସୋରାବୁଦ୍ଦିନ ଶେଖ ଫେକ୍ ଏନକାଉଣ୍ଟର କେସ୍ରେ ସାବରମତୀ ଜେଲରେ କାଳ କାଟିଥିଲେ ଅମିତ ଶାହ। ସାବରମତୀ ସେଣ୍ଟ୍ରାଲ ଜେଲରେ 3 ମାସ ସମୟ ବିତେଇବା ପରେ ଗୁଜରାଟ ହାଇକୋର୍ଟ ବେଲ୍ ଦେଇଥିଲା। ସେପଟେ ସଂସଦରେ ମୌସୁମୀ ଅଧିବେଶନ ଚାଲୁଥିବା ସମୟରେ ଅମିତ ଶାହାଙ୍କ ଅଚାନକ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ବାତାବରଣ ଅଧିକ ସରଗରମ ହୋଇପଡ଼ିଛି। ଯିଏ ଦିନେ ସାବରମତୀ ଜେଲରେ ଥିଲେ, ଆଜି ତାଙ୍କ ପାଇଁ ଜେଡ୍ ପ୍ଲସ୍ ସିକ୍ୟୁରିଟି। ଯିଏ ଦିନେ ମର୍ଡର କେସ୍ରେ ଭିଡ଼ା ହୋଇ ଜେଲ୍ ଯାଇଥିଲେ, ଆଜି ନବୀନ ବାବୁଙ୍କ ସାଙ୍ଗରେ ବସି ଫଟୋ ଉଠାଇବାରେ ବ୍ୟସ୍ତ। ଆଗକୁ ଆସୁଛି ଅନାସ୍ଥା ପ୍ରସ୍ତାବ। ଦିଲ୍ଲୀ ଅଧ୍ୟାଦେଶରେ ବିଜେଡି ପୂର୍ବରୁ ସପୋର୍ଟ ତ ଦେଇସାରିଛି। ଆଉ ସବୁଥର ଭଳି ଏଥର ମଧ୍ୟ ନବୀନ ବାବୁ ମୋଦି ସରକାରଙ୍କୁ ସପୋର୍ଟ କରନ୍ତୁ, ଏଇ ଆଶା ନେଇକି ଆସିଛନ୍ତି କି ଅମିତ ଶାହ? ହାତରେ ଇଡି, ସିବିଆଇ ରହିଲେ ଜେଲ୍ ଯିବା ଭୟରେ ଯେ କେହି ବି ସପୋର୍ଟ କରିବ। ତେଣୁ ଦୁର୍ନୀତିରେ ବୁଡ଼ି ରହିଥିବା ରାଜ୍ୟ ସରକାର ଅନାୟାସରେ ସପୋର୍ଟ କରିବା ପାଇଁ ରେଡ଼ି ଅଛନ୍ତି। ତେଣୁ ଆସିବା କ'ଣ ଦରକାର? ପୂର୍ବ ଥର ପରି ମଧ୍ୟ ନବୀନ ବାବୁ ପୁଣି ଥରେ ସପୋର୍ଟ କରିବାଟା ଥୟ। ତେବେ ଏତେ ବାଟ ପରିଶ୍ରମ କରି ଆସିବା ପଛରେ କାରଣ କ'ଣ, ତାହା ଏବେ ବି ସନ୍ଦେହ ଘେରରେ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ରାଜନୈତିକ ମାହୋଲକୁ କେତେ ପ୍ରଭାବିତ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news today.